ଆଜି ଆମେ ଜାଣିବା କେତୋଟି ରାଶି ବିଷୟରେ, ଯାହାକି ସେଇ ରାଶି ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଦେଖିନେବା ସେହିସବୁ ରାଶିମାନଙ୍କ ବିଷୟରେ, ଯାହାକି ସେମାନଙ୍କର ଆଜି କ'ଣ ଘଟିବାକୁ ଯାଉଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରଥମଟି ହେଉଛି ମେଷ ରାଶି। ଆଜି ରବି ବୃଷ ରାଶିରେ ପ୍ରବେଶ କରିବେ। ଏହି ସମୟରେ ନିଜ କଥା ଉପରେ ଆପଣ ନିୟନ୍ତ୍ରଣ ରଖିବେ। ପରିବାରର ସଦସ୍ୟମାନଙ୍କ ସହିତ ବ୍ୟବଧାନକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ହେଲେ ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ଏଥିପାଇଁ ଆପଣଙ୍କର ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ତାପରେ ହେଲା ବୃଷ ରାଶି। ଏହି ବୃଷ ସଂକ୍ରାନ୍ତି ପରଠାରୁ ଗୋଟିଏ ମାସ ମଧ୍ୟରେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯିବ। ଆପଣ କିଛି ମାତ୍ରାରେ ଅହଙ୍କାରୀ ହେବାର ସମ୍ଭାବନା ଅଛି। ଏହି ସମୟରେ ବ୍ୟବସାୟ ସହଯୋଗୀ ଓ ଜୀବନସାଥୀଙ୍କ ସହିତ କଥାବାର୍ତ୍ତା କରିବା ବେଳେ ସତର୍କ ରୁହନ୍ତୁ। ଆପଣଙ୍କ ଉପଚାର ହେଉଛି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହି ମିଥୁନ ରାଶିର ବ୍ୟକ୍ତିଙ୍କର ବୃଷ ରାଶିରେ ରବିଙ୍କର ପ୍ରବେଶ ହେବା ଦ୍ୱାରା ମିଥୁନ ରାଶି ଥିବା ବ୍ୟକ୍ତିମାନଙ୍କର ଅନେକ କାମ ସହଜରେ ସମ୍ପାଦନ ହୋଇଯିବ। ଆପଣ ନୂଆ ଲୋକମାନଙ୍କର ସମ୍ପର୍କରେ ଆସିବେ। ଏହି ସମୟରେ ଆପଣ ଆୟର ପନ୍ଥାଗୁଡ଼ିକ ବୃଦ୍ଧି କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆପଣ ସରକାରୀ କାମରୁ ଲାଭବାନ ହେବାର ସମ୍ଭାବନା ଅଛି। ଆପଣ ବନ୍ଧୁମାନଙ୍କର ସହଯୋଗ ପାଇବେ। ତାପରେ ହେଉଛି କର୍କଟ ରାଶି। ତ ଆପଣ ପ୍ରଚୁର ସମ୍ମାନ ପାଇବେ। ପୁରୁଣା ରୋଗ ଭଲ ହୋଇଯିବ ଏବଂ ଆପଣଙ୍କ କାମ ପାଇଁ ଗୋଟିଏ ନୂଆ ସୁଯୋଗ ମଧ୍ୟ ପାଇବାର ସମ୍ଭାବନା ଅଛି। ସମ୍ପର୍କକୁ ଉନ୍ନତ କରିବା ପାଇଁ ଗୋଟିଏ ସୁଯୋଗ ମିଳିବ। ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କର ଉପଚାର ହେଉଛି ସୂର୍ଯ୍ୟାଷ୍ଟକ ଜପ କରନ୍ତୁ। ତାପରେ ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ବୃଷ ସଂକ୍ରାନ୍ତି ପରଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ସେମାନଙ୍କ ବ୍ୟବସାୟ ଉପରେ ଅଧିକ ଧ୍ୟାନ ଦେବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ଏହି ସମୟରେ ଆପଣ ବାପାଙ୍କଠାରୁ ସ୍ୱତନ୍ତ୍ର ଭାବେ ଆଶୀର୍ବାଦ ପାଇବେ। ଆପଣଙ୍କ ଉପଚାର ହେଉଛି ସୂର୍ଯ୍ୟ ଦେବତାଙ୍କର ଯେକୌଣସି ମନ୍ତ୍ର ଜପ କରନ୍ତୁ। ତାପରେ ହେଲା କନ୍ୟା ରାଶି। ଏହି ବୃଷ ରାଶି ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତି ସେମାନଙ୍କ ବାପାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ କୌଣସି ଅଯଥା ଚିନ୍ତା ଦ୍ୱାରା ଆପଣ ଚାପଗ୍ରସ୍ତ ହେବାର ସମ୍ଭାବନା ଅଛି। ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ। ଆପଣଙ୍କ ଉପଚାର ହେଉଛି ପ୍ରତିଦିନ ଗୋଟିଏ ମାଳି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ।